ପୌରାଣିକ ଗ୍ରନ୍ଥଗୁଡ଼ିକରେ ବସନ୍ତ ପଞ୍ଚମୀ ସମ୍ବନ୍ଧରେ ଅନେକ କାହାଣୀ ଅଛି। ଉପନିଷେଦରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ ବ୍ରହ୍ମା ମନୁଷ୍ୟ ସହିତ ସମସ୍ତ ଜୀବ ସୃଷ୍ଟି କରିଥିଲେ, କିନ୍ତୁ ସେ ତାଙ୍କ ସୃଷ୍ଟିରେ ସନ୍ତୁଷ୍ଟ ନଥିଲେ। ଏ ସମସ୍ୟାର ସମାଧାନ ପାଇଁ ବ୍ରହ୍ମା ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ନିରାଶାର କାରଣ ପଚାରିଲେ। ବ୍ରହ୍ମା କହିଲେ, ପ୍ରଭୁ, ଏ ସୃଷ୍ଟିରେ ସମସ୍ତ ଜଗତ ନିରାଶ ମନେ ହେଉଛି, କୌଣସି ସରସତା ହିଁ ନାହିଁ ଏଥିରେ। ଏହି କଥା ଶୁଣିବା ପରେ ଶ୍ରୀହରି ମା ଭଗବତୀଙ୍କୁ ଡାକି ଏହି ସଙ୍କଟକୁ ଦୂର କରିବା ପାଇଁ ଅନୁରୋଧ କଲେ। ଦେବତାମାନେ ଚିନ୍ତିତ ଥିବା ଦେଖି ବୀଣାବାଦିନୀ ମା ସରସ୍ୱତୀ ଆଦିଶକ୍ତି ମା ଭଗବତୀଙ୍କ ଉଜ୍ଜ୍ୱଳତାରୁ ଜନ୍ମ ହୋଇଥିଲେ। ମାତା ଭଗବତୀଙ୍କ ଶରୀରରୁ ଏହା ଦେଖାଯିବା ମାତ୍ରେ ମାତା ସରସ୍ୱତୀ ଏକ ସୁମଧୁର ସଙ୍ଗୀତ ଗାନ କରିଥିଲେ, ଯେଉଁଥିପାଇଁ ଦୁନିଆର ସମସ୍ତ ଜୀବଜନ୍ତୁ ସ୍ୱର ପାଇଲେ ଏବଂ ଚାରିଆଡ଼େ ଚଞ୍ଚଳତା ଶୋଭା ପାଇଥିଲା। ଧାର୍ମିକ ଗ୍ରନ୍ଥରେ ଏହା କୁହାଯାଏ, ସେବେଠାରୁ ଏହି ଦିନ ବସନ୍ତ ପଞ୍ଚମୀ ଭାବରେ ପାଳନ କରାଯାଉଛି। ତ ଏହା ଥିଲା ସରସ୍ୱତୀ ପୂଜାର ଏକ ପୌରାଣିକ କାହାଣୀ। ପାରମ୍ପରିକ ରୂପରେ ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧିଛନ୍ତି। ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତ ପଦ୍ମ ଉପରେ ଅଧିଷ୍ଠାତ୍ରୀ ହୋଇଛନ୍ତି। ଓଡ଼ିଆ ଭାଷାରେ ତାଙ୍କୁ ବାଣୀ ବୋଲି ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ସବୁ ହେଲା ବୀଣା, ପୁସ୍ତକ ଧାରିଣୀ, ବାଗ୍ଦେବୀ, ବରଦା ଇତ୍ୟାଦି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ପବିତ୍ର ସରସ୍ୱତୀ ପୂଜା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିମନ୍ତେ ପାଳନ କରାଯାଏ। ଏହା ଅତ୍ୟନ୍ତ ପବିତ୍ର ତଥା ବେଦ ସମ୍ମତ ଅଟେ। ହିନ୍ଦୁ ସଂସ୍କୃତିରେ ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ତଥା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ତ ଏହା ଥିଲା ଆଜି ପବିତ୍ର ସରସ୍ୱତୀ ପୂଜାର ମହତ୍ତ୍ୱ ଏବଂ ଏହାକୁ ନେଇଥିବା ପୌରାଣିକ କଥା ବିଷୟରେ। ଯଦି ଆପଣଙ୍କୁ ମାଙ୍କର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଅଧିକ ଇନଫର୍ମେଟିଭ୍ ତଥା ଏଜୁକେଶନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।